ଯେଉଁମାନେ ଡିଟିପି କୋର୍ସ କରୁଛନ୍ତି ସେମାନଙ୍କ ପାଇଁ ଏ ତିନି ଖଣ୍ଡ ବହି ନିହାତି ଦରକାର, ଏବଂ ତା ସହିତ ଯଦି ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇକରି ଆପଣ ଗୋଟେ କୋର୍ସ କରିପାରୁନାହାନ୍ତି, ଫଟୋସପ୍, ପେଜ୍ ମେକର୍, କୋରେଲ୍ର, ଡିଟିପି କୋର୍ସ, ଗ୍ରାଫିକ୍ ଡିଜାଇନ୍ କୋର୍ସ, ଏସବୁ ଶିଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗୋଟେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି, ତାହେଲେ ଏଇ ଯେଉଁ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଦେଉଛି, ଏଇଥିରେ ନେଇକରି ଆପଣ କମ୍ପ୍ୟୁଟର, ଗ୍ରାଫିକ୍ ଡିଜାଇନ୍, ଯଥା ଫଟୋସପ୍, ପେଜ୍ ମେକର୍, କୋରେଲ୍ର ଶିଖିପାରିବେ। ତା ସହିତ ଏଥିରେ ରହୁଛି ସବୁଯାକ ସଫ୍ଟୱେର୍ ଗୁଡ଼ାକ ମଧ୍ୟ ଦେଉଛି, ଯଥା କୋରେଲ୍ର ସଫ୍ଟୱେର୍ ଦେଉଛି, ଫଟୋସପ୍ ସଫ୍ଟୱେର୍ ଦେଉଛି, ପେଜ୍ ମେକର୍ ସଫ୍ଟୱେର୍ ଦେଉଛି, ଏଇଟା ଲାଇଫ୍ ଟାଇମ୍ ଦେଉଛୁ, ଆପଣ ଇନଷ୍ଟଲ୍ କରିପାରିବେ। ତା ସହିତ ବହୁତ ଗୁଡ଼ିଏ ଫର୍ମାଟ୍ ମଧ୍ୟ ଦେଉଛି, ପେଜ୍ ମେକର୍ ବାହାଘର ଫର୍ମାଟ୍, କୋରେଲ୍ର ବାହାଘର ଫର୍ମାଟ୍, ଫଟୋସପ୍ର ବାହାଘର ଫର୍ମାଟ୍, ବିଭିନ୍ନ ପ୍ରକାର ଇନଭାଇଟେସନ୍ କାର୍ଡ଼ର ଫର୍ମାଟ୍ ଗୁଡ଼ା ଦେଉଛି, ଏବଂ ବହୁତ ଗୁଡ଼ିଏ କ୍ଲିପ୍ ଆର୍ଟ ଦେଉଛି, ଯେଉଁ କ୍ଲିପ୍ ଆର୍ଟ ଗୁଡ଼ାକ ଆପଣ ୟୁଜ୍ କରିକିରି ତାକୁ ଡିଜାଇନ୍ କରିପାରିବେ। ଏବଂ ତା ସହିତ ବହୁତ ଗୁଡ଼ିଏ PNG ଫାଇଲ୍ ମଧ୍ୟ ଦେଉଛି, ଯାହାର କୌଣସି ବ୍ୟାକ୍ଗ୍ରାଉଣ୍ଡ ନଥାଏ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ମାନେ ଦେଖେଇଦେବି ଏଥିରେ କ'ଣ କ'ଣ ଦେଉଛି। ଏଗଲା ପେନ୍ ଡ୍ରାଇଭ୍ରେ ଏହାର ଦାମ୍ ରହୁଛି 1350 ଟଙ୍କା, ଏଇଟାକୁ ଯଦି ନେବେ 1350 ଟଙ୍କା ପଡ଼ିବ। ତା ସହିତ ଆଉ ତିନୋଟି ବହି ମଧ୍ୟ ଆପଣ ନିଅନ୍ତୁ, ଯେଉଁଟାକି ଦେଖନ୍ତୁ, ଏଥିରେ DTP ଏଡ଼ିଟିଂ ଆଣ୍ଡ ଡିଜାଇନିଂ, ଓଡ଼ିଆ ଗ୍ରାଫିକ୍ ଡିଜାଇନ୍ କୋର୍ସ, ଫଟୋସପ୍, ପେଜ୍ ମେକର୍, କୋରେଲ୍ର, ଏଥିରେ ବେସିକ୍ ଜିନିଷ ଦିଆହେଇଛି, ଆପଣ ବହୁତ କିଛି ଜିନିଷ ଦିଆହେଇଛି, ଆପଣ ଜାଣିପାରିବେ। ତାପରେ ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର, ଏଇଟା ମାନେ ସମସ୍ତଙ୍କ ପାଇଁ ଦରକାର, ମାନେ ଆପଣ ଫଟୋସପ୍ ଶିଖନ୍ତୁ କି କୋରେଲ୍ର ଶିଖନ୍ତୁ କି ପେଜ୍ ମେକର୍ ଶିଖନ୍ତୁ କି ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ୍, ପାୱାର୍ ପଏଣ୍ଟ ଯାହା ବି ଶିଖନ୍ତୁ, ଏଥିରେ ସବୁ ସର୍ଟକଟ୍ କି ଗୁଡ଼ାକ ଦିଆହେଇଛି। ତାପରେ ଏଇଟା ହେଉଛି ଆହୁରି ଦରକାରୀ ଜିନିଷ, ଯେଉଁଟାକି ଓଡ଼ିଆ ଟାଇପିଂ, ଆଜିକା ସମୟରେ ଆକୃତିକୁ ୟୁଜ୍ କରିକି ଆମେ ଓଡ଼ିଆରେ ଟାଇପିଂ କେମିତି କ'ଣ କରିବା, ଓଡ଼ିଆରେ ଟାଇପିଂ କରିବା ପାଇଁ ଦେଖନ୍ତୁ ସବୁଯାକ ଯୁକ୍ତାକ୍ଷର ଏଥିରେ ମୁଁ ସବୁ ଦିଆହେଇଛି, ସବୁକାର ସବୁଯାକ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତାକ୍ଷର, ସବୁ ସିମ୍ବଲ୍ ଗୁଡ଼ାକ ଏଥିରେ ସବୁ ଦିଆହେଇଛି, ଠିକ୍ ଅଛି। ତ ଏଠି ମାନେ ଅ ଆ ହର୍ଷେଇ ଦୀର୍ଘେଇ ରୁ ରୁ ଠାରୁ ଆରମ୍ଭ କରିକି କ ଖ, ଦେଖନ୍ତୁ ମାନେ ବିଭିନ୍ନ ପ୍ରକାର ଦିଆହେଇଛି, କ'ଣ ଏଠି ସ୍ୱରବର୍ଣ୍ଣ ରହିଲା, ତାପରେ ଏଠି ଣ ଟଣ୍ଟ ଉଞ୍ଚ ଅଞ୍ଚ କେମିତି କ'ଣ ଟାଇପ୍ କରିବେ ସେ ବିଷୟରେ କିଛି ଲେଖା ହେଲା। ତାପରେ ଏଠି ଆପଣଙ୍କର ବିଭିନ୍ନ ପ୍ରକାର ସିମ୍ବଲ୍ ବା ଚିହ୍ନ କେମିତି କ'ଣ, ଏଠି ଗଙ୍ଗା ଚିହ୍ନ କେମିତି କ'ଣ ଲେଖିବେ, ଗାଈ ଛନ୍ଦ, ଏଗୁଡ଼ା ସବୁ ଲେଖା ହେଇଛି। ତାପରେ କ, ତାପରେ କ ପରେ କର ଯୁକ୍ତାକ୍ଷର, ଖ, ଖ ପରେ ଖର ଯୁକ୍ତାକ୍ଷର, ଗ, ଗ ପରେ ଗର ଯୁକ୍ତାକ୍ଷର, ଘ, ଏମିତି ସବୁ ହକ୍ଷ ଲ ପର୍ଯ୍ୟନ୍ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁଯାକ ଦିଆହେଇଛି। ଏହାର ଦାମ୍ ରହୁଛି 55 ଟଙ୍କା, କିନ୍ତୁ ଏଇଟା ଆପଣ ଏହା ସେଟ୍ ସହିତ ନେବା ପାଇଁ ପଡ଼ିବ। ତାପରେ ସର୍ଟକଟ୍ କି, ସର୍ଟକଟ୍ କିରେ ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ, ଫଟୋସପ୍ରେ ମେନ୍ ହେଉଛି, ଫଟୋସପ୍ରେ କାମ କରିବା ସମୟରେ ସର୍ଟକଟ୍ କି କେମିତି କ'ଣ ୟୁଜ୍ କରାଯିବ, ପେଜ୍ ମେକର୍ରେ କାମ କରିବା ସମୟରେ କେମିତି କ'ଣ ସର୍ଟକଟ୍ କି ୟୁଜ୍ କରାଯିବ, କେବଳ ମାଉସ୍ ନ ଧରିକିରି କେବଳ କିବୋର୍ଡ଼ରେ କାମ କରିବା ପାଇଁ ସର୍ଟକଟ୍ କି କୁହାଯାଏ। ତା'ପରେ ବେଶୀ ଇମ୍ପୋର୍ଟାଣ୍ଟ ହେଲା, ଦେଖନ୍ତୁ ଓଡ଼ିଆ ଗ୍ରାଫିକ୍ ଡିଜାଇନର ଯେଉଁଟା ଫଟୋସପ୍, ପେଜ୍ ମେକର୍, କୋରେଲ୍ ରହୁଛି, ଆ ଭିତରେ ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଫଟୋସପ୍ରେ ଆପଣ ଜାଣିବେ ମାନେ ପ୍ରଥମରୁ DTP କ'ଣ, ତାପରେ ଗୋଟେ ବେସିକ୍ ନଲେଜ୍ ଦିଆହେଇଛି, ଆପଣ ଟାଇପିଂ ସ୍ପିଡ଼୍ଟା କେମିତି କ'ଣ ବଢ଼େଇବେ। ଦେଖନ୍ତୁ ମୁଁ ଏଠି ଏଇଟା ସବୁ ଲାଇନ୍ ଆର୍ଟ କରିକି ତିଆରି କରିଛି, ଆପଣଙ୍କର କେଉଁ ଆଙ୍ଗୁଠି କିବୋର୍ଡ଼ରେ, କେଉଁ ଆଙ୍ଗୁଠି ଆପଣ କେଉଁ ଜାଗାରେ ରଖିବେ, ଠିକ୍ ଅଛି। ଆଚ୍ଛା, ବାଁ ପଟ ଆଙ୍ଗୁଠିରେ କ'ଣ କ'ଣ ଟାଇପ୍ କରିବେ, ଡାହାଣ ପଟ ଆଙ୍ଗୁଠିରେ କ'ଣ କ'ଣ ଟାଇପ୍ କରିବେ ସେ ବିଷୟରେ ଦିଆହେଇଛି। ତା'ପରେ କାଗଜର ପ୍ରକାର ଭେଦ ବା କାଗଜ କେତେ ପ୍ରକାର ଏ ବିଷୟରେ ଦିଆହେଇଛି, ତା'ପରେ କାଗଜ କେତେ ମୋଟା ଥାଏ, ଟ୍ରେସିଂ ପେପର୍ କ'ଣ, ଏସବୁ ଜିନିଷ ଦିଆହେଇଛି। ତା'ପରେ ଫଟୋସପ୍ ଖୋଲିଲା ପରେ ତା'ର ଯେଉଁ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯାଏ, ଏହିସବୁ ଜିନିଷ ଗୁଡ଼ାକ କ'ଣ, ସ୍କ୍ରଲ୍ ବାର୍, ମେନୁ ବାର୍, ପ୍ରପର୍ଟି ବାର୍, ଲେୟାର୍, ଟୁଲ୍ ବାର୍, ସ୍କେଲ୍ ବାର୍, ଏଗୁଡ଼ା ସବୁ କ'ଣ କ'ଣ ସବୁ ଚିତ୍ର ସହିତ ଦିଆହେଇଛି। ତା'ପରେ ଆପଣଙ୍କର ଆସିଲା ଇମେଜ୍ ଲେୟାର୍, ସିଲେକ୍ଟ, ଫିଲ୍ଟର, ଭ୍ୟୁ, ମେନୁ ଗୁଡ଼ାକ ଯେଉଁ ସବୁ ଦିଆହେଇଛି ସେଗୁଡ଼ା ସବୁ ଦିଆହେଲା। CMYK କ'ଣ, ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା, RGB କ'ଣ, ଏସବୁ ଜିନିଷ ଦିଆହେଲା। ତା'ପରେ JPG, TIFF, PSD ଫାଇଲ୍ ଇତ୍ୟାଦି କ'ଣ, ର ଫାଇଲ୍କୁ JPG ଫର୍ମାଟ୍ରେ କେମିତି ସେଭ୍ କରିବେ, ଟୁଲ୍ସ ବିଷୟରେ ଜାଣିବା, ଟୁଲ୍ସର ସବୁଯାକ ଦେଖନ୍ତୁ ଏଠି ଚିତ୍ର ସହିତ ଦିଆହେଇଛି, ସବୁଯାକ ଟୁଲ୍ସର ବିଷୟରେ ଆପଣ ଜାଣିପାରିବେ। ତା'ପରେ ଏଠି ଟୁଲ୍ ଫଟୋସପ୍ରେ କାମ କରିବା ସମୟରେ କିବୋର୍ଡ଼ର କେଉଁ ବଟନ୍କୁ ସବୁଠାରୁ ଅଧିକା ବ୍ୟବହାର କରିବା ପାଇଁ ହୁଏ, ବା ଯେଉଁଟା ଆମେ ସର୍ଟକଟ୍ କି କୁହନ୍ତି, ସେଇଟା ହେଉଛି ସିଫ୍ଟ, କଣ୍ଟ୍ରୋଲ୍, ଅଲ୍ଟ, ସ୍ପେସ୍, ଏଇ ଚାରିଟା ହେଉଛି ଜିନିଷ, ମେନ୍ ଜିନିଷ, ଯେଉଁଟାକି ଆପଣ ସବୁବେଳେ ଆଙ୍ଗୁଠି ସେଇଥିରେ ଆପଣ ରଖିବା ପାଇଁ ପଡ଼ିବ। ତ ଏଇଭଳିଆ ସବୁ ଜିନିଷ ଦିଆହେଇଛି। ଦେଖନ୍ତୁ ତା'ପରେ ଫଟୋସପ୍ରେ କପି ପେଷ୍ଟ କେମିତି କରିବେ, ଲେୟାର୍ କାହାକୁ କୁହାଯାଏ, ନୂଆ ଲେୟାର୍ କେମିତି କ'ଣ କ୍ରିଏଟ୍ କରିବେ, ଏଠି PNG ଫାଇଲ୍ କେମିତି କ'ଣ, ମାନେ ଏଠି ଚିତ୍ର ସହିତ ସବୁ ଯାକ ଦିଆହେଇଛି, ଦେଖନ୍ତୁ ଏଠି ଆପଣ ଜାଣିପାରିବେ। ତା'ପରେ ଲେୟାର୍କୁ ଆଗକୁ ଏବଂ ପଛକୁ କେମିତି ନେବେ, ଫଟୋ, ପାସପୋର୍ଟ ଫଟୋ କେମିତି କ'ଣ ତିଆରି କରାଯାଏ, ତା'ର ବି ସବୁ ବହିରେ ଲେଖା ହେଇଛି, ପାସପୋର୍ଟ ସାଇଜ୍ର ଫଟୋ କେମିତି କ'ଣ ତିଆରି କରାଯାଏ, ଏସବୁ ଚିତ୍ର ସହିତ ପ୍ରାକ୍ଟିକାଲ୍ ସହିତ ଦିଆହେଇଛି। ବ୍ୟାକ୍ଗ୍ରାଉଣ୍ଡ କେମିତି କ'ଣ କାଟିବେ, PNG ଫାଇଲ୍ କେମିତି କ'ଣ କ୍ରିଏଟ୍ କରିବେ, ସବୁ ଟୁଲ୍ସରେ କେମିତି କ'ଣ ବ୍ୟାକ୍ଗ୍ରାଉଣ୍ଡ କାଟିବେ, ଏଗୁଡ଼ା ସବୁ ଲୋ ଇମେଜ୍କୁ ହାଇ ରିଜଲ୍ୟୁସନ୍ କେମିତି କନଭର୍ଟ କରିବେ, ତ ସବୁ ଜିନିଷ ବହୁତ ଗୁଡ଼ିଏ ଜିନିଷ ବହିରେ ଆପଣ ପାଇପାରିବେ। ଫଟୋ ସବୁ ମାନେ ଗୋଟେ ଫଟୋକୁ ଆମେ ଗୋଟେ ସେପ୍ ଭିତରେ କେମିତି କ'ଣ ରଖିବା, ଦେଖନ୍ତୁ ଇଏ ଗୋଟେ ସେପ୍, ଏ ଫଟୋଟାକୁ ତା ଭିତରେ କେମିତି କ'ଣ ରଖିବା,
ଏଇଭଳିଆ ସବୁ ଜିନିଷ ଦିଆହେଇଛି। ତ ଆକୁ ବହୁତ ଗୁଡ଼ିଏ ଜିନିଷ ମାନେ ଆପଣଙ୍କର ଏଇଟା ଫଟୋ ସବୁରେ ବହିଟା ବି ସମସ୍ତଙ୍କର ଦରକାର ହେବ। ଏଇ ଯେଉଁ ବହିର ସେଟ୍ ଏ ତିନିଟାକ ଦାମ୍ ରହୁଛି 300 ଟଙ୍କା। ଯଦି ପେନ୍ଡ୍ରାଇଭ୍ ସହିତ ନେବେ ବହି ଆକୁ ସବୁ ଜାଗା ପଡ଼ିବ 1650 ଟଙ୍କା। ତାପରେ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ଏଇଟା ହେଉଛି ଏଇ ଯେଉଁ ପେନ୍ଡ୍ରାଇଭ୍ଟା ରହୁଛି ଏଇଟା ହେଉଛି 3.2 ସ୍ପିଡ଼୍ରେ ଚାଲିବ। ଏହାର ଦାମ 50 ଟଙ୍କା ମାତ୍ର ଅଧିକା, ଏହାର ଦାମ 1400 ଟଙ୍କା ରହିବ। ତେଣୁ ମୋ ନମ୍ବରରେ କଲ୍ କରନ୍ତୁ, ମୋ ନମ୍ବର ହେଲା 9040460604, 9040460604। ଏଇ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କର ଯାହା ଯାହା ଦରକାର ହେବ ମୁଁ ଆପଣଙ୍କୁ ଏ ବିଷୟରେ ଡିଟେଲ୍ସ କହିଦେବି, ଏବଂ ଯାହା ଦରକାର ହେବ ଆଗ ପେମେଣ୍ଟ କରିବେ। ଏଗୁଡ଼ା ସବୁ ମୁଁ ସ୍ପିଡ଼୍ ପୋଷ୍ଟରେ ଆପଣଙ୍କୁ ପଠାଇବି।